ଆଜି ହେଉଛି ସମ୍ବଲପୁରୀ ଦିନ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ଯୋଗୁଁ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ପ୍ରତିବର୍ଷ ଅଗଷ୍ଟ 1ରେ ପାଳନ ହୁଏ ସମ୍ବଲପୁରୀ ଦିବସ। 12 ବର୍ଷ ହେବ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏହି ଦିନ ପାଳିତ ହୋଇଆସୁଛି। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସମ୍ବଲପୁରୀ ସାହିତ୍ୟର ପ୍ରଖ୍ୟାତ ସାଧକ ସ୍ୱର୍ଗତ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସମ୍ବଲପୁରୀ ଭାଷା, ସଂସ୍କୃତି ଏବଂ ସାହିତ୍ୟର ଗରିମା ବୃଦ୍ଧି କରିବାରେ ତାଙ୍କର ତ୍ୟାଗ ଏବଂ ବଳିଦାନର ଚିରସ୍ମରଣୀୟ ହୋଇ ରହିବ ବୋଲି ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହେଉଛେ 1 ଅଗଷ୍ଟ ସମ୍ବଲପୁରୀ ଦିନ। ଇ ଅବସରଥି ସମକୁ ଅଭିନନ୍ଦନ। ଆଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପବିତ୍ର ଜନ୍ମଦିନ। ସେ ଯୁଗ ଜନ୍ମାଙ୍କୁ ମୋର ଭକ୍ତି ଆର୍ଘ୍ୟ ଅର୍ପଣ କରୁଛେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ଗୁରୁ ଶ୍ରୀ ସତ୍ୟନାରାୟଣଙ୍କର ଜୀବନ ଥିଲା ସମର୍ପିତ। ସମ୍ବଲପୁରୀ ଭାଷା, ସଂସ୍କୃତି ଆଉ ସାହିତ୍ୟର ଗରିମାମୟ ସ୍ଥିତି ଲାଗି ତାଙ୍କର ତ୍ୟାଗ ଆଉ ବଳିଦାନ ସବୁଦିନ ମନେ ରହିବା। ତାଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଭାବେ ପାଳନ ହୋଇକରି ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପୁରା ଦୁନିଆକେ ମହକେଇ ଦେଉଛେ। ସେଥିର୍ଲାଗି ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସନୀୟ ଆଏ। ସମ୍ବଲପୁରୀ ସଂସ୍କୃତି ଓ ଇତିହାସ ଉପରେ ଉଚ୍ଚା ଦର୍ଜାର ଗବେଷଣା କରବାର୍ ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ IIM ସମ୍ବଲପୁରନେ ରଙ୍ଗବତୀ ସେଣ୍ଟର ଫର୍ ଏକ୍ସିଲେନ୍ସ ସ୍ଥାପିତ ହୋଇଛେ। ଇଟା ବହୁତ ଆନନ୍ଦ ଆଉ ଗର୍ବର କଥା। ସମ୍ବଲପୁରୀ ସଂସ୍କୃତି ଅନ୍ୟର ସୁଖେ ସୁଖୀ ହେବାର ସଂସ୍କୃତି ଆଏ। ଇ କଥାକେ ସାରା ଦୁନିଆନେ ପ୍ରଚାର ପ୍ରସାର କର୍ମା। ଆସୁନ୍ ଇ ବର୍ଷ ବି ଆମେ ସଭେ ମିଳିମିଶିକରି ସମ୍ବଲପୁରୀ ଅସ୍ମିତାର ଦିନ, ସମ୍ବଲପୁରୀ ଦିନ ମନାମା ଆଉ ସମାଜନେ ଭାଇଚାରା ବଢ଼ାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗ୍କେ ବଢ଼ାବାର୍ ଲାଗି ଇ କାମ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଜୁହାର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୁବର୍ଣ୍ଣପୁରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ରହିଛନ୍ତି। ସତ୍ୟବ୍ରତ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବେ। ସତ୍ୟବ୍ରତ, ପ୍ରଥମେ ଆପଣଙ୍କୁ ସମ୍ବଲପୁରୀ ଦିନର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ପୁରା ପରିବେଶକୁ କେମିତି ଦେଖୁଛନ୍ତି ଏବଂ କେମିତି ପାଳନ କରାଯାଉଛି? ଦେଖନ୍ତୁ ମନ୍ଦାକିନି, ଆପଣଙ୍କୁ ବି ସମ୍ବଲପୁର ଦିନର ଗୁରୁଦୁଟେ ଶୁଭେଚ୍ଛା। ଆମେ ଅଛୁ ଏଇଟା ସୋନପୁର ବ୍ଲକ ଛକରେ। ଏଇଟା ହେଉଛେ ଯାହାର୍ ଲାଗି ଆଜି ସମ୍ବଲପୁରୀ ଦିନ ମନା ହେଉଛେ। ତାଙ୍କର ଜନ୍ମ ମାଟି ଆଏ ସୋନପୁର ମାଟି। ସୋନପୁର ମାଟିରେ ସେ ଜନ୍ମ ଲାଭ କରିଥିଲେ ଆର୍ ସେ ଯେତିକି କଳାକୃତ ତାଙ୍କର ଯେତିକି ସାଧନା ଅଛେ ସେ ସାଧନା ଲାଗି ଆଜି ନିଜେ ପରିଚୟ ସୃଷ୍ଟି କରିଛନ୍। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇନେ ଗୋଟେ ମାହୋଲ କେନ୍ତା ଅଛେ, ଯେ ସମ୍ବଲପୁରୀ ଦିନକେ ବଡ଼ା ଧୁମ୍ଧାମ୍ରେ ମନା ହେଉଛେ। ପଥ ପ୍ରାନ୍ତ ହିସାବରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛେ। କେବଳ ସମ୍ବଲପୁରୀ ଆପଣ ଦେଖିପାରୁଥିବେ, ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିଛନ୍ତି ଏବଂ ଯାହା ଦେଖୁଥିବେ ସମଗ୍ର ମନରେ ଗୋଟେ ଉଷ୍ଣାକି ଅଛେ। ତ ସିଧାସଳଖ ଆଲୋଚନା କର୍ମା, ଯେନ୍ମାନେ ଅଛନ୍ ଇନେ, ଯେନ୍ମାନେ ବି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ ଆର୍ ଯେନ୍ମାନେ କାର୍ଯ୍ୟକ୍ରମକେ ଆୟୋଜନ କରୁଛନ୍, ସିଧାସଳଖ ଆଲୋଚନା କର୍ମା, କହିବି ଆଜି ପ୍ରକୃତିରେ ଉଦ୍ଦେଶ୍ୟ କ'ଣ ଆଜି ପାଳନ କର୍ମା। ଏ ଦେଖୁନ୍, ସମ୍ବଲପୁରୀ ଦିନ ତ ଗୁରୁ ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନ ଉଠେ ଆମେ ପାଳନ କରୁଛୁ। ଆଉ ସେହି ସୋନପୁରରେ ଜନ୍ମ ହୋଇଥିଲେ ଆଉ ତାଙ୍କର ସାହିତ୍ୟ କ୍ଷେତ୍ରରେ ବି ବହୁତ ପାରଦର୍ଶିତା ଥିଲା କୌଶଳୀ ଭାଷା ଉପରେ। ଆଉ ଆମେ ତାକି ଯେହେତୁ ଆମର ପ୍ରତିଟି ସମ୍ବଲପୁରୀ କାର୍ଯ୍ୟକ୍ରମ ହେଲେ ଆମର ପଶ୍ଚିମ ଓଡ଼ିଶା ନାଚ ଗୀତ ଟିକେ ନା ହେଲେ ଭଲ ନା ଲାଗେ, ଆଉ ସେଥିଲାଗି ଆମେ ନାଚ ଗୀତକେ ବି ନେଉଛୁ। ଆଉ ତାପରେ ଆସ୍ତେ ଆସ୍ତେ ଏଇଟା ପଶ୍ଚିମାଞ୍ଚଳ କରୁଛନ୍। ଆଜି ସନ୍ଧ୍ୟାରେ ବି ଗୋଟେ ଆମର ତନୁସାନ ପରିବାରରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଆଉ ଆପଣମାନଙ୍କୁ ସମକୁ ବି ନୂତା ରହିଲେ ଆସିବେ। ଆଉ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଉଛି ସୋନପୁରରେ, ଆମେ ଆଗେ ଆହୁରି ଚେଷ୍ଟା କରୁଛୁ ଯେ ଏଇଟା ଦୁବାଇରୁ ୟୁଏଇ ଯାକେ ଯେନ୍ତା ନୂଆଖାଇ ହେଉଛେ ହିସାବରେ ସବୁବେଳେ ଯୋଗ ଦେସି, ବହୁତ ଭଲ ଲାଗ୍ସି। ଆଜି ତ ବଡ଼ା ଖୁସି ଲାଗୁଛି ଆଜ୍ଞା, ଯେନ୍ତୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନରେ
ଯେନ୍ଟା ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁଁ। ଆର୍ ସତ୍ୟନାରାୟଣ ବଳିଦାନ ଥିଲେ ଆମର ସୋନପୁରର ଜନ୍ମ ଏଇଟା ସୋନପୁରରେ ଜନ୍ମ ହେଇଥିଲେ କିନ୍ତୁ କର୍ମ ହେଇଥିଲା ସମ୍ବଲପୁରରେ। ଏବଂ ସେ ସମ୍ବଲପୁର ଯାଇକରି ଏ ସାହିତ୍ୟ ସଂସ୍କୃତି ଏବଂ ସବକେ ବଢ଼ାବାର ତାକୁ ଯେନ୍ ଯେନ୍ କରୁଥିଲେ ପ୍ରୟାସ କରୁଥିଲେ ସେଇ ପ୍ରୟାସରେ ଆଜି ତାଙ୍କର ଦିନ ଜନ୍ମଦିନରେ ଆମେ ସମସ୍ତେ ପାଳନ କରୁଛୁ ସମ୍ବଲପୁରୀ ଦିନ। ଯାହା କହୁଥିଲେ ବଡ଼ା ଉଷ୍ଣାକେ ସବୁ ପାଳନ କରୁଛନ୍ ସମ୍ବଲପୁରୀ ଦିନ ଆର୍ ଏତକେ ନେଇକିରି ସାରା ପରିବେଶ ଆଜି ସମ୍ବଲପୁର ସମ୍ବଲପୁରୀମୟ ହେଇଛେ ଆର୍ ସବେ ଉଷ୍ଣାକେ ଅଛନ୍ ମନା କି ନାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।